ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ନୂଆ ରେସିପି, ଯାହାର ନାଁ ହଉଛି ଖଇ ମଣ୍ଡା ବା ଲିଆ ମଣ୍ଡା। ଏହି ଖଇ ମଣ୍ଡାଟା ମୋ ମାର ରେସିପି। ମୋ ମା ଠାରୁ ଏଇ ମଣ୍ଡା ଶିଖିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନେ ଜାଣିପାରିବେ। ଲାଗୁଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଏଠି ଲେଖିଦେଇଛି ଆଉ ଏହାର ଭାଗ ମାପ ମଧ୍ୟ ମୁଁ ଏଠି ଲେଖିଦେଇଛି, ଆପଣମାନେ ପଢି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ଖଇ ନେଇଛି। ଏଇଠି ବିରିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରିକି ଏହାକୁ ମୁଁ 4 ଆୱାର୍ସ ବାହାରେ ରଖିଛି। ଏଇ କପରେ ମୁଁ 1 କପ୍ ବିରିକୁ ଭିଜେଇଛି 4 ଘଣ୍ଟା। 4 ଘଣ୍ଟା ପରେ ମୁଁ ଏହାକୁ ଗ୍ରାଇଣ୍ଡ କରି ଆଉ 4 ଘଣ୍ଟା ବାହାରେ ରଖିଛି ଫର୍ମେସନ ପାଇଁ। ଆପଣମାନେ 4 ଘଣ୍ଟାରୁ ଅଧିକା ରଖିବେନି, ନହେଲେ ଖଟା ହେଇଯିବ। ଏଠି ମୁଁ ନଡିଆ ଗୋଟେକୁ କୋରିକି ନେଇଛି, ଦେଖନ୍ତୁ ଏହିପରି ଭାବରେ। ଏଠି ଗୁଡ କିଛି ନେଇଛି, ଗୋଲମରିଚ ଗୁଣ୍ଡ, ଏଠି କାଜୁ କିଛି ନେଇଛି, ଲୁଣ ନେଇଛି, ଏଠି ଇଲାଇଚିର ଗୁଣ୍ଡ ନେଇଛି। ଦେଖନ୍ତୁ, ଆମର ଟିକେ ବିରିଟା ଫୁଲି ଯାଇଛି ଏହିପରି ଭାବରେ। ଏହାଥିରେ ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ଏବେ ଆମେ ହାତରେ ଅଳ୍ପ ଅଳ୍ପ କରି ଖଇ ନେବା ଆଉ ଏହାକୁ ଚକଟି ଚାଲିବା। ଆମେ ଅଳ୍ପ ଅଳ୍ପ ଖଇ ପକାଇ ଏହାକୁ ଚକଟି ଚାଲିବା। ଆମେ ଚାଉଳ ମଣ୍ଡା କଲେ ଯନ୍ତଣୀଟା ଯେମିତିକି ମୋଟା ରୁହେ, ଏହାକୁ ଆମେ ଚକଟି ଚକଟି ସେହିପରି ଭାବରେ ଯନ୍ତଣୀଟା କରିବା। ଦେଖନ୍ତୁ, ମଣ୍ଡାର ଡୋଟା ଏହିପରି ଭାବରେ ହେବା ଦରକାର। ଏହାକୁ କଭର କରି ଆମେ ଅଧଘଣ୍ଟା ରଖିନେବା। ଗ୍ୟାସଟା ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ନଡ଼ିଆ କୋରାକୁ ପକେଇ ନେବା। ଏଇଟା ପୁର ବନେଇ ନେବା। ନଡ଼ିଆଟାକୁ ଆମେ ସେ ପର୍ଯ୍ୟନ୍ତ ଭାଜି ଚାଲିବା, ଯେପର୍ଯ୍ୟନ୍ତ ନଡ଼ିଆଟା ଆମର ଟିକେ ବ୍ରାଉନ କଲର ଆସିନି। ଏବେ ସେଥିରେ ଆମେ କାଜୁ ପକେଇ ନେବା। ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏବେ ଆମେ ଗୁଡ଼ ପକେଇ ନେବା। ଗୁଡ଼ଟା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣ କେତେ ମିଠା ଖାଉଛନ୍ତି। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ପକେଇ ନେବା। ଏହାକୁ ମଧ୍ୟ ଆମେ ଚଲେଇ ଚାଲିବା। ଇଲାଇଚିର ଗୁଣ୍ଡ ପକେଇ ନେବା। ଏବେ ମଧ୍ୟ ଚଲେଇ ଚାଲିବା। ପୁର ବନେଇବା ପାଇଁ ଟାଇମିଂ 5ରୁ 7 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ପୁର ଆମର ହେଇଯାଇଛି। ଏହାକୁ ଥଣ୍ଡା କରିବାକୁ ରଖିନେବା। ଏବେ କଭର କାଢି ଦେଖିନେବା। ଏହିପରି ଭାବରେ ଡୋଟା ରହିବା ଦରକାର। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଆମେ ଯେହେତୁ ଖଇ ପକେଇଛନ୍ତି, ଏବେ ଚକଟିଲେ ଖଇଟା ପୁରା ସଫ୍ଟ ହେଇଯିବ। ଆପଣ ଏବେ ହାତରେ ନ ଚକଟି ପାରିବେ, ଏଗେନ୍ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଲେକିନ ପାଣି ଆଉ ଦେବେନି। ଆପଣ ମାନେ ଯେତେ ଭଲ ଭାବରେ ଚକଟିବେ, ଆମର ମଣ୍ଡାଟା ସେତେ ଭଲ ଟେଷ୍ଟ ରହିବ। ଆମର ହେଇଯାଇଛି, ଏହିପରି ଭାବରେ ରହିବା ଦରକାର। ମଣ୍ଡା ବନେଇ ନେବା। ଆପଣ ମାନେ ଚାଉଳ ମଣ୍ଡା ଯେମିତି ବନାନ୍ତି, ସେଇପରି ଭାବରେ କରିନେବେ। ଏଇଠି ମୁଁ ଟିକେ ଘିଅ ନେଇଛି। ଏହିପରି ଭାବରେ ମୁଁ କେମିତି କରୁଛି, ଆପଣ ମାନେ ମତେ ଫଲୋ କରନ୍ତୁ। ଖଇ ମଣ୍ଡା ଏଟା ପୁରା ପ୍ଲେନ୍ ହବନି, ଟିକେ ଖଦଡ ଟାଇପର ରହିବ। ଦେଖନ୍ତୁ, ଏହିପରି ଭାବରେ ହାଲକା କି ଏହାକୁ ଗୋଲ କରିନେବା। ଏବେ ବେଶୀ ଜୋର ପ୍ରେସ୍ କରିବେନି, ଫାଟିଯିବ। ଏହିପରି ଭାବରେ ମୁଁ ସବୁ ଗୁଡାକ କରିନେବି। ଦେଖନ୍ତୁ, ଚାଉଳ ମଣ୍ଡାଟା ଆମର ପ୍ଲେନ୍ ହୁଏ, କାହିଁକିନା ଆମେ ଚୁନାରେ କରନ୍ତି। ଏଇଟା ଯେହେତୁ ଖଇରେ ହେଇଛି, ତ ଟିକେ ଖଦଡ ଭାବରେ ରହିବ। ଆପଣମାନେ ୱରିଡ୍ ହେବେନି। ଏବେ ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖେଇ ଦଉଛି। ଏପରି ଭାବରେ କରିନେବେ। ଆପଣ ମାନେ ଏଇ କୋରରେ ଅଲଗା ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରିବେ। ଦେଖନ୍ତୁ, ସେକେଣ୍ଡଟା ବି ହେଇଗଲା। ଏହିପରି ଭାବରେ ମୁଁ ସବୁ ଗୁଡାକ କରିନେବି। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ଗୁଡାକ ହେଇସାରିଛି। ଆପଣ ଇଡଲି ଷ୍ଟାଣ୍ଡରେ ବନେଇ ପାରିବେ। ମୁଁ ଏଠି ଗୋଟେ ରାଇସ୍ କୁକର ନେଇଛି। ରାଇସ୍ କୁକର ଭିତରେ ଟିକେ ପାଣି ଦେଇ ଦେଇଛି, 1 ଗ୍ଲାସ ପାଣି ଦେଇଛି। ଏବେ ଆମେ ଷ୍ଟିମରଟା ଉପରେ ରଖିନେବା। ଏହାକୁ ଆମେ ପ୍ରି ହିଟ୍ କରିନେବା। ପ୍ରି ହିଟ୍ ପରେ ଆମେ ମଣ୍ଡାଟାକୁ ଧୀରେ ଧୀରେ ଗୋଟେ ଗୋଟେ କରି ରଖିନେବା। ଏହିପରି ଭାବରେ ଆମେ ଗୋଟେ ଗୋଟେ ରଖିନେବା। ଏହା ଉପରେ ଆମେ ଏବେ ଟିକେ ଘିଅ ଦେଇଦେବା ଘିଅର ଫ୍ଲେଭର ପାଇଁ। ଆପଣମାନଙ୍କୁ ଯଦି ଘିଅର ଫ୍ଲେଭର ଭଲ ନ ଲାଗେ, ଆପଣମାନେ ଏଟାକୁ ସ୍କିପ୍ କରିପାରିବେ। ଏହାକୁ ଆମେ କଭର କରି 10 ମିନିଟ୍ ଛାଡ଼ି ନେବା ଷ୍ଟିମରରେ। 10 ମିନିଟ୍ ଆମର ହେଇଯାଇଛି। ଚାଲନ୍ତୁ କଭର କାଢି ଦେଖିନେବା। ଆପଣ 10 ମିନିଟରୁ ଅଧିକା ସମୟ ଷ୍ଟିମ୍ କରିବା ପାଇଁ ଦେବେନି। ଏବେ ଦେଖନ୍ତୁ, ଆମର ମଣ୍ଡା ଗୁଡାକ ହେଇଯାଇଛି। ଏହାକୁ ଆମେ ତଳକୁ କାଢି ନେବା। ମଣ୍ଡା ଗୁଡାକ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଗରମ ଗରମ କାଢିବେନି, ମଣ୍ଡାଟା ଫାଟିଯିବ। ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ମଣ୍ଡା ହବା ଦରକାର। ମଣ୍ଡାଟାକୁ ମୁଁ ପ୍ଲେଟିଂ କରିନେବି। ଏଠି ପ୍ଲେଟରେ କିଛି ଖଇ ନେଇଛି। ଏ ମଣ୍ଡାକୁ ଗୋଟେ ଗୋଟେ କରି ରଖିନେବି। ଖଇ ମଣ୍ଡାକୁ ଘରେ ବନାନ୍ତୁ। ଏହାର ସ୍ୱାଦ କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି। ଆଜିର ଏଇ ଖଇ ମଣ୍ଡା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ପ୍ଲିଜ୍ ଏଇ ରେସିପିର ଲିଙ୍କଟାକୁ ସେୟାର କରନ୍ତୁ, ବହୁତ ଲାଇକ୍ କରନ୍ତୁ। ଆପଣମାନଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ। ଏଇ ଖଇ ମଣ୍ଡାକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.